ଆଜି ଆନିଭର୍ସରୀ ସ୍ପେଶାଲ ମୁଁ କିଛି ୟାଙ୍କୁ ଖାଇବାକୁ ଦ୍ୱିପହରେ ଦେଇ ଦେଇଥିଲି ତ, ଭଲ ଭଲ ଆଇଟମ୍ ବନେଇକି। ସେଇଠୁ ତାଙ୍କ ମନ ପୁରା ପ୍ରସନ୍ନ ହେଇଛି। ମୋତେ କହିଲେ, "ଚାଲ ଯିବ, ବୁଲାବୁଲି କରି ଆସିବ ଟିକେ ମା ପୁଅ।" ଆମେ କୁଆଡ଼େ ବୁଲିବାକୁ ଯିବୁ କହିଲେ, ଏମିତି ଗୋଟେ ଜାଗା, ଯୋଉ ଜାଗାରେ କି ଗୁଡୁ ପୁରା ଖୁସି ହେଇଯିବ। ଆଉ ଗୁଡୁ ଶୁଣିକି ପୁରା ଖୁସି, ସେଇ ଜାଗାକୁ ଚାଲିଗଲୁ। ସେଇଟା ହେଉଛି ଆଇଜି ପାର୍କରେ, ଯୋଉଠି ଛୋଟ ଛୁଆମାନେ ଖେଳନ୍ତି। ଆଉ ସେଇଠି ଗୁଡୁ ତାର ଖେଳିବାରେ ଏତେ ବ୍ୟସ୍ତ ହେଇଗଲା ଯେ ଆଉ ଜମା ବି ଭୁଲିଗଲା ଘରକୁ ଯିବା। ବହୁତ ସମୟ ଗୁଡୁ ଖେଳିଲା, ଜମା ବି ଯିବା ପାଇଁ ଘରକୁ ବାହାରିଲାନି। ତାପରେ ଆମେ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଗୁଡୁର ବାବାଙ୍କୁ ଫୋନ୍ କଲି, ସେ ପଳେଇ ଆସିଲେ। ତାପରେ ଆସିଲା ବାଟରେ ଏଠି ଟିକେ ଚାଉମିନ ଖାଇଥିଲେ। ଗୁଡୁ ମୋତେ ସ୍ପେଶିଆଲି ଆଜି ତା ହାତରୁ କହିଦେଉଥିଲା ଆଜି ଆମର ଆନିଭର୍ସରୀ। ତାପରେ ଆମେ ପଳେଇ ଆସିଥିଲୁ ଗୋଟେ କେକ୍ ସପକୁ। କେକ୍ ସପ୍ରେ ଏଠି ଗୋଟେ କେକ୍ କିଣିକି ନେଇ ଆସିଲୁ, କାହିଁକି ନା ଆନିଭର୍ସରୀରେ ଗୋଟେ କେକ୍ ନ କାଟିଲେ ହବନି। ତାପରେ ପଳେଇ ଆସିଲୁ ଏଠି କେକ୍ କାଟିବାକୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆଙ୍କର ମୋର କେକ୍ କାଟୁଛୁ। ଏଇଟା ମାନେ କେବେ କାଟି ନଥିଲୁ, ତା କାରଣ ସେ ତ ପାଖରେ ରୁହନ୍ତିନି। ଚାହିଁଥିଲେ ଆମେ ଏଇଟାକୁ ରେଷ୍ଟୁରାଣ୍ଟରେ ବି କାଟି କୁଟିକି ପାରିଥାନ୍ତୁ, କିନ୍ତୁ କହିଲୁ ଘର ଅପେକ୍ଷା ସବୁଠୁ ସୁନ୍ଦର ଜାଗା କୋଉଠି ହେଇପାରିବନି। କେକ୍ କଟାକଟି ସରିଲା ପରେ ଗୁଡୁ କହିଲା, "ମୁଁ ବି କାଟିକି ମୋ ବାବାକୁ ଦେବି ହାପି।" ଟୁ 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 କହିକି ଦେଲା ଖାଇବାକୁ।